ଲଘୁଚାପ ଏଇ ବର୍ଷା ହେଉଛି, ତା ପାଇଁ ପାଣି ବି ବହୁତ ବଢି ଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆସି ନେହୁରବଙ୍ଗଳାରେ ପାଗ ବି ପୁରା ବର୍ଷା ପାଗ, ସେଥିପାଇଁ ଗ୍ରୁପ୍ରେ ମେସେଜ୍ ପଡ଼ିଲା କି ଚାଲ ଯିବା ନେହୁରବଙ୍ଗଳା, ସମସ୍ତେ ରେଡ଼ି ହେଇ ଆମେ ଛଅ ଜଣ ପଳାଇ ଆସିଛୁ ନେହୁରବଙ୍ଗଳା। ପାଗ ପୁରା ବର୍ଷା ପାଗ ହେଇଛି, ଦେଖିପାରୁଥିବେ ଆକାଶରେ ପୁରା ପୁରା ମେଘ, ପୁରା ପୁରା ଫୁଲ୍ ମେଘ, ଆଉ ତା ସାଙ୍ଗକୁ ବର୍ଷା ବି ଆସିଲା ବେଳେ ବାଟରେ ହେଉଥିଲା, ଓଦା ହେଇକିନା ଏଠି ଆସି ପହଞ୍ଚିଲାକୁ ବର୍ଷା ନାହିଁ। ଆଉ ଏଠି ଯାହା ବି ଦେଖୁଛୁ ମାନେ କ'ଣ ପୁରା ସୁନ୍ଦର ଦେଖାହେଉଛି, ଚାରିପିଟି ପୁରା ମେଘ, ଖରା ନାହିଁ, ବର୍ଷା ଉଠେଇଛି, ହେଲେ କେତେବେଳେ ବି ହେବ ସେମିତି ଠିକ୍ ନାହିଁ, ତଥାପି ଆମେ ଆସିଛୁ ବୁଲିବା ପାଇଁ। ଏପଟ ସାଇଡ଼୍ରେ ବି ପାର୍କ ସାଇଡ଼୍ରେ ପାଣି ବି କାଲି ଅଧିକା ହେଇଯାଇଥିଲା, ସେ ତାକୁ ବି ଦେଖିବୁ କ'ଣ ପାଣି ହେଇଥିଲା, ଟିକିଏ ନ୍ୟୁଜ୍ ଦେଖି ଆମେ ଆସିଛୁ। ତାପରେ ଏଠି ବୁଲାବୁଲି କରିବୁ, ଆଉ ଟିକିଏ ମଜାମସ୍ତି ହେବ, ପାଣି ଟିକିଏ ବୁଢ଼ାବୁଢ଼ି ହେବ, ବୁଢ଼ାବୁଢ଼ି ହେଇ ତାପରେ ଯିବା ଆଉ। ଚାଲ ବୁଲିବା ଆମେ ନେହୁରବଙ୍ଗଳା। ମୁନା ପହଁରିକିନା ତୁ ସେପଟୁ ପଳାଇବୁ ନ, ଦୁଇ ତିନି ଦିନ ହେଲାଣି ପାରାଦୀପରେ ଯେଉଁ ଲଘୁଚାପ ହେଇ ବର୍ଷା ହେଉଛି, ତା ପାଇଁ ପାଣି ବି ବହୁତ ବଢ଼ିଯାଇଛି। ସେପଟ ସାଇଡ଼୍ରେ ବାଲି ଦେଖାଯାଏ, ସେ ବାଲି ବି ଟୋଟାଲ ଦେଖାଯାଉନି, ପାଣି ଅଛି ପଥର ପାଖରେ। କାଲି ପାଣି ପୁରା କୂଳ ଉପରକୁ ଆସି ସେପଟ ପାର୍କ ଭିତରୁ ପଶିଯାଇଛି, ସେ ପୁରା ସବୁ ଭାଙ୍ଗି ଗୁଣ୍ଡ ହେଇଯାଇଛି, ସବୁ ଫୁଟପାଥ ବି ଗୁଣ୍ଡ, ଆଉ ଏ ବଡ଼ ବଡ଼ ଗଛ ବି ଦେଖନ୍ତୁ ଭାସି ପଳେଇଛି। ଏଇଠି ହାଇଟ୍ ରହୁଛି, ପାଣି ଯାଇନି, ତଥାପି ଅଳ୍ପ ପାଣି ପାର୍କ ଭିତରୁ ଯାଇଛି, ତଥାପି ଏତେ ବି ଯାଇନି। କିଛି ହଉନି ବାବୁ, ନା ଭାସି ଯିବୁ, ତଳେ ବାଲି ପୁରେଇ ଦିଅ, ବାଲି ପୁରେଇ ଦିଅ, ବାଲି ପୁରେଇଦିଅ, ଏଇଠି।